ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର କ୍ୟୁଟି ସୋନାଖୁଡ଼ି। ସକାଳେ ଶୀତରେ ବସି ଭାବୁଥିଲି, ଆଜି କ'ଣ ଗୋଟେ ଚଟପଟା ବନେଇବି। ଆଇଡ଼ିଆ, କିଛି ଗୋଟେ ଟେଷ୍ଟି ବନେଇତେ ହବ, ବଟ୍ କ'ଣ ବନେଇବି? ଆଜି ତ ଚିକେନ୍ ଆଣିବେ ଡାଡ଼ି, କିଛି ଗୋଟେ ବଢ଼ିଆ ଜିନିଷ ବନେଇକି ଖାଇବି। ବଟ୍ କ'ଣ ବନେଇବି? ଚାଲ, ଡାଡ଼ିକୁ ପଚାରିଦେବା। ଆଜି ଚିକେନ୍ ଆଣିଛ, କିସ ବନେଇବି କୁହ ନା? ଚିକେନ୍ ଫ୍ରାଏଡ୍ ରାଇସ୍ ଟିକେ ବନେଇଦେ, ଆଉ କି କରିବୁ? ଆଚ୍ଛା ହଉ, ଚାଲନ୍ତୁ ଚିକେନ୍ ଫ୍ରାଏଡ଼୍ ରାଇସ୍ ବନେଇବା। ଫାର୍ଷ୍ଟ ଚିକେନ୍କୁ ଧୋଇଦେଲି, ବୋନଲେସ୍ ଚିକେନ୍କୁ ଅଲଗା କରିଦେଲି, ପରିବା ସବୁକୁ ବାହାର କରିକି ତାକୁ ଧୋଇଦେଲି। ଏବେ ଚାଲନ୍ତୁ ଭଲ ଭାବରେ ଧୋଇଦେବା। ତାପରେ ଏବେ ସବୁ ପରିବାକୁ କାଟିକି ରେଡ଼ି କରିଦେବା। ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଚିକେନ୍କୁ ପ୍ରିପେୟାର କରିବା। ଫାର୍ଷ୍ଟ ଚିକେନ୍ରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଧଣିଆ ଗୁଣ୍ଡ, ତାପରେ ଟିକେ ଜିରା ଗୁଣ୍ଡ ପକାଇଦେଲି। ତାପରେ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ହୁଁ ହୁଁ ତାପରେ କ'ଣ ପକାଇବି? ଟିକେ ଅଦା ରସୁଣ ପେଷ୍ଟ କରି ରଖିଥିଲି, ପକାଇଦେଲି। ଏବେ ଟିକେ ଦହି ପକାଇଦେବି। ଏବେ ଟିକେ ତୀଖା ଲାଲ ପକାଇଦେବି ତୀଖା ଫ୍ଲେଭର୍ ପାଇଁ। ଏବେ ତାପରେ ଲୁଣ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି। ତାପରେ ଏବେ ଟିକେ ରଙ୍ଗ ପକାଇଦେବି କଲର୍ ପାଇଁ। ଆଉ ଏବେ ଟିକେ ପକାଇଦେବି ଆରାରୁଡ଼। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲି, ଗୋଳେଇ ଦେଲି। ଏବେ ତାକୁ କିଛି ସମୟ ରଖିଦେବି। ଦେନ୍ ଏପଟେ କଡ଼ା ବସେଇଦେବି। ତାପରେ କିଛି ତେଲ ଦେଇଦେବି କଡ଼ାରେ। ତାପରେ ଏବେ ପିଆଜ ଦେଇଦେବି। ପିଆଜକୁ ଭଲ ଭାବରେ ଟିକେ ଭାଜିଦେବା, ଭାଜିଦେବା, ଭାଜିଦେବା। ନଉଟ ପାଉଟ, ନଉଟ ପାଉଟ, ନଉଟ ପାଉଟ କରିଦେଲି। ତାପରେ ଏବେ ଯେଉଁ ଯେତେକ ପରିବା ସବୁ କାଟିଥିଲି, ତାକୁ ଗୋଟେ ପରେ ଗୋଟେ ପକାଇବା। ତାପରେ ଗାଜର, ତାପରେ ବିନ୍ସ, ତାପରେ ବନ୍ଧାକୋବି, ତାପରେ ଫୁଲକୋବି, ତାପରେ ବିଟରୁଟ୍, ସବୁତକ ପକାଇଦେଲି। ଟିକେ ଖାଲି ନାଡ଼ି ଦେବା। ଚାଲନ୍ତୁ, ନାଡ଼ି ଦେଲେ, ନାଡ଼ି ଦେଲେ, ନାଡ଼ି ଦେଲେ, କଚର କଚର କଚର। ତାପରେ ଟିକେ ଦେଇଦେବା ଲୁଣ। ଲୁଣ ଏବେ ପକାଇଦେଲି। ତାପରେ ଟିକେ ନଉଟ ପାଉଟ, ନଉଟ ପାଉଟ। ଏବେ ଦେଖନ୍ତୁ, ଆମର ଭାଜି ହେଇଆଇଲାଣି। କିଛି ସମୟ ତାକୁ ଆଉ ଟିକେ ଢାଙ୍କି ଦେବୁ। ଢାଙ୍କି ରଖିଦେଲା ପରେ ଏପଟେ ଗ୍ୟାସ୍ ଜଳେଇକି ଆଉ ଗୋଟେ ଜାଗାରେ କଡ଼ା ବସେଇକି ତେଲ ଦେଇଦେବି ପକୋଡ଼ା ପ୍ରିପାରେସନ୍ ପାଇଁ। ଏପଟେ ମା ଚାଉଳକୁ ବତୁରେଇକି କିଛି ସମୟ ରଖିଦେବେ। ଏବେ ପାଣି ଦେଇଦେଲେ। ଏବେ ଚାଉଳକୁ କିଛି ସମୟ ବତୁରେଇକି ରଖିଦେବେ। ଦେନ୍ ଏପଟେ ଦେଖନ୍ତୁ, ମୋର ଭାଜି ହେଇଲାଣି ପରିବା ସବୁ। ଏବେ ଦେଖ, ଚିକେନ୍ ତେଲ ଗରମ ହେଇଯାଇଛି। ଏବେ ଚିକେନ୍କୁ ଆମେ ପକାଇଦେବା କଢ଼େଇରେ। ମା ଗୋଟେ ଗୋଟେ ପକାଇ ଦେଉଛନ୍ତି। ତ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଦେନ୍ କିଛି ସମୟ ପରେ ଟିକେ ନାଡ଼ି ଦେବା। ନାଡ଼ି ଦେଲା ପରେ ଏବେ ତାକୁ ସମୟ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମା ଏବେ ଡିକ୍ଚି ବସାଇ ଦେଲେ। ଡିକ୍ଚି ବସାଇ ଦେଇକି ଟିକେ ଘିଅ ଦେଇଦେଲେ। ଏବେ ଟିକେ ଫ୍ଲେଭର୍ ପାଇଁ ଘିଅ ଆଉ ଟିକେ ଲୁଣ ଦେଇଦେବେ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେଲେ। ତାପରେ କିଛି ସମୟ ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମା ଏବେ ଢାଙ୍କେଇ ଦେବେ। ଢାଙ୍କି ଦେଇକି ଆକୁ ଛାଡ଼ିଦେବା। ଏପଟେ ମୋର ପକୋଡ଼ା ବି ରେଡ଼ି ହେଇଗଲାଣି। ମା, ମା, ଜଲ୍ଦି ବନାଅ ନା, ଖାଇତେ ଇଚ୍ଛା ହେଲାଣି। ଟିକେ ଟେଷ୍ଟ କରିକି ଦେଖିତେ ହେବ ନା। ଦେଖନ୍ତୁ, ମା ଏବେ ଛାଣିଦେଲେ। ଛାଣି ଦେଇକି କାଢ଼ିଦେଲେ ଗୋଟେ ଜାଗାକୁ। କେତେ ୟମି ଦେଖାହେଉଛି। ମା ଏବେ ଚିକେନକୁ କାଟି ଦେଉଛନ୍ତି। ମା କହିଲେ, "ମୋତେ ଦେ, ମୁଁ କାଟିଦେବି। ତୋ ଦ୍ୱାରା ତ କିଛି ହେଇପାରିବନି।" ସତରେ ମୋ ଦ୍ୱାରା କିଛି ବି ହେଇପାରିବନି। ମା ଏବେ ଛୋଟ ଛୋଟ ପିସ୍ରେ କାଟିଦେଲେ। ଏପଟେ ଚାଉଳକୁ ଧୋଇ ଦେଇଥିଲେ, ତାକୁ ଭଲ ଭାବରେ ଆଉ ଟିକେ ଧୋଇଦେଲେ ବତୁରେଇଥିବା ଚାଉଳକୁ। ଏବେ ନେଇକି ଚାଉଳକୁ ପକାଇଦେଲେ ଫୁଟୁଥିବା ପାଣି ଭିତରେ। ଏବେ ଦେଖନ୍ତୁ, ମୋର ପରିବା ବି ଏପଟେ ହେଇଗଲାଣି ରେଡ଼ି। ଏବେ କାଟା ହେଇଥିବା ଚିକେନକୁ ଆଣିକି ପକାଇଦେଲେ ମା। ଏବେ ଚିକେନକୁ ପକାଇଦେଲେ, ପରିବା ସହ ଚିକେନକୁ ଭଲ ଭାବରେ ମିଶାଇ ଦେଲେ, କଲେ କଲେ। ଏବେ ଫ୍ଲେଭର୍ ପାଇଁ ଆମେ ଦେବା ସସ୍। ତ ଫାର୍ଷ୍ଟ ଟିକେ ଟମାଟୋ ସସ୍, ତାପରେ ଟିକେ ସୋୟା ସସ୍, ଆଉ ଟିକେ ଦେଇଦେବା ଆମେ ଚିଲି ସସ୍। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେବାକୁ ଭୁଲିବେନି, ହେଉଛି ଗୋଲମରିଚ ଗୁଣ୍ଡ। ଟିକେ ଭଲ ଫ୍ଲେଭର୍ ଆସିବ। ଏବେ ଟିକେ ଭଲ ଭାବରେ ନାଡ଼ି ଦେଲେ। ଏପଟେ ମା ଦେଖୁଛନ୍ତି, ଭାତ ଭଲ ଭାବରେ ହେଇଗଲାଣି। ହଁ, ହେଇ ତ ଗଲାଣି। ହେଇ କାଢ଼ିଦେଲେ ମା, ଗାଳି ଦେଲେ ଭାତକୁ। ଏବେ ଭାତ ଆମର ରେଡ଼ି। ଏଇଟା ହେଉଛି ଆମର ବାସମତୀ ରାଇସ୍। ତ ଏବେ ସେଇ ପରିବା ଆଉ ଚିକେନ୍ ସହ ଏବେ ଭାତକୁ ଆମେ ମିଶାଇ ଦେବା। ତାପରେ ମା ତାକୁ ନାଡ଼ି ଦେଲେ ଭଲ ଭାବରେ। ନାଡ଼ିଲେ, ନାଡ଼ିଲେ, ନାଡ଼ିଲେ। ଏବେ ଦେଖନ୍ତୁ, ଆଉ ଟିକେ ଅଧିକା ଫ୍ଲେଭର୍ ପାଇଁ ଆଉ ଟିକେ ସୋୟା ସସ୍, ଆଉ ଟିକେ ଦେଇଦେବା ଟମାଟୋ ସସ୍, ଆଉ ଟିକେ ଦେଇଦେବା ଚିଲି ସସ୍। ଆଉ କ'ଣ ତ ଜାଣିଛନ୍ତି ଆପଣମାନେ, ଜମାରୁ ଭୁଲିବେନି ଦେବାକୁ ଗୋଲମରିଚ ଗୁଣ୍ଡ। ତ ଏବେ ମା ଭଲ ଭାବରେ ତାକୁ ନାଡ଼ି ଦେଲେ। ଆଉ ଥରେ, ଆଉ ଥରେ ନଉଟ ପାଉଟ, ନଉଟ ପାଉଟ କରିଦେଲେ। ଦେଖନ୍ତୁ, ଏବେ ଗାର୍ନିସିଂ ପାଇଁ ଟିକେ ଦେଇଦେଲେ ଧନିଆ ପତ୍ର। ରେଡ଼ି। ଚାଲନ୍ତୁ ଟେଷ୍ଟ ହେଇ କରିବାକୁ ନିଅ ଦେବା। ଡାଡି, ତମର ଚିକେନ୍ ଫ୍ରାଏଡ୍ ରାଇସ୍। ଖାଇକି କୁହ କେମିତି ଲାଗୁଛି। ଭଲ ଲାଗୁଛି? ଭଲ ଲାଗୁଛି। କେମିତି ଲାଗୁଛି ମମି? ବହୁତ ଭଲ। ଏ ବାପରେ! ମା, କେମିତି ହେଇଛି? ଭଲ। ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।